ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସର୍ବୋପରି ସମସ୍ତେ ଭଲ ମଣିଷଟେ ହୁଅନ୍ତୁ। ଆଜି ମୋର ସେ ଛୋଟିଆ କଥାଟେ ମନେ ପଡ଼ୁଛି, ଯେଉଁମାନେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ଯେଉଁ କାରିଗରମାନେ କୋଣାର୍କ ମନ୍ଦିରକୁ ତିଆରି କରିଥିଲେ, ଯେଉଁ ଧର୍ମପଦ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ନିଜ ଜୀବନ ଦେବା ପାଇଁ ପଡ଼ିଥିଲା, ସେ ଧର୍ମପଦ କ'ଣ ଖଡ଼ଗପୁର ଆଇଆଇଟିର ଷ୍ଟୁଡେଣ୍ଟ ଥିଲା ନା ସେ ଧର୍ମପଦ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଯାଇକି ସିଭିଲ ଇଞ୍ଜିନିୟରରେ ଆର୍କିଟେକ୍ଚର ବା ପାଠ ପଢ଼ିକି ଆସିଥିଲା, ନା ତା ବାପା ବିଶୁ ମହାରାଣା ଖଡ଼ଗପୁର ଆଇଆଇଟିରୁ ପାସ୍ ଆଉଟ୍ ପରେ ମଞ୍ଚେଷ୍ଟର ୟୁନିଭର୍ସିଟି କି ବଡ଼ ବଡ଼ ୟୁନିଭର୍ସିଟି ଆମେରିକା ଲଣ୍ଡନରୁ ଯାଇକି ପଢ଼ିକି ଆସିଥିଲା? ଯଦି ସେମାନେ ପାଠ ପଢ଼ି ନାହାନ୍ତି, ସେତେବେଳେ ଆପଣ ଦେଖନ୍ତୁ, ସିମେଣ୍ଟ ନଥିଲା, ଅଠା ନଥିଲା, କ୍ରେନ୍ ନଥିଲା, ଟ୍ରେନ୍ ନଥିଲା, ପଥର କୋଉଠୁ ମାନେ କୋଉଠୁ ମଗେଇଛନ୍ତି, କେମିତି ତାକୁ ଯୋଡ଼ିଛନ୍ତି? ବିରାଟ ସମୁଦ୍ର ଭିତରେ ବାଲି ପକେଇ ବାଲୁକା ସ୍ତୂପ କରି ତା ଉପରେ ପଥର ଦେଇ ପଥରକୁ ପଥର କେମିତି ପୁଣି ଯୋଡ଼ିକି ଏମିତି ଏକ ମନ୍ଦିର ତିଆରି କରିଦେଲେ, ଯାହାକି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଏକ ମନ୍ଦିର ହେଇଗଲା। ତାହେଲେ ଏମିତି କ'ଣ ଜିନିଷ ଥିଲା, ଯୋଉ ଜିନିଷ ପାଇଁ ଧର୍ମପଦ ଏତେ ବଡ଼ ମନ୍ଦିରଟେ ତିଆରି କରିଦେଇ ପାରିଲା? ଏମିତି କୋଉ ଜିନିଷ ଆମ ପାଖରେ ନାହିଁ, କୋଉ ଜିନିଷର ଅଭାବ ଆମ ପାଖରେ ଅଛି, ଯୋଉ ଅଭାବ ପାଇଁ ଆମେ ଆଜି ଦିନରେ ବି ଆଇଆଇଟିରୁ ପାସ୍ କରିକି ଫରେନ୍ ୟୁନିଭର୍ସିଟିରୁ, ଭଲ ଭଲ ୟୁନିଭର୍ସିଟିରୁ ପାସ୍ କଲା ପରେ ବି ଆମ ପିଲାମାନଙ୍କୁ ସେତିକି କଥା, ସେତିକି ଆଇଡିଆ, ସେତିକି ବୁଦ୍ଧି ଦିଶୁନାହିଁ? ସେମାନଙ୍କର ପାଠ ନଥିଲା, ସେମାନଙ୍କ ପାଖରେ ଏତେ ଜ୍ଞାନ ନଥିଲା, ସେମାନେ ବି 90% ଷ୍ଟୁଡେଣ୍ଟ ନୁହନ୍ତି କି ଏମିତି ଆମ ପିଲା ପରି ଫାର୍ଷ୍ଟ କ୍ଲାସ୍ ପାଇନାହାନ୍ତି। କିନ୍ତୁ ଧର୍ମପଦ ପାଖରେ ଏମିତି କିଛି ଜିନିଷ ଥିଲା, ଯୋଉ ଜିନିଷ ପାଇଁ ସେ ଏତେ କାମ କରିଦେଇଗଲା। ତାହେଲେ ଆମେ ଧର୍ମପଦ ବଡ଼ ନା ଆଜି ଦିନରେ ଆମ ପିଲାମାନେ, ଯୋଉମାନେ 90% ପଢିକି ଗୋଲ୍ଡ ମେଡାଲିଷ୍ଟ ହେଉଛନ୍ତି, ସେମାନେ ବଡ଼? ଯଦି ଧର୍ମପଦ ବଡ଼, ତାହେଲେ ଧର୍ମପଦ ପରି ଆମ ପିଲାମାନେ କେମିତି ହେବେ? ଧର୍ମପଦ ପରି ହେବା ପାଇଁ ବା ଧର୍ମପଦ ପରି ସବୁ ଆଶୀର୍ବାଦ ନେଇକି ଯଦି ମଣିଷ ହେଇଯିବେ, ସେ ଧର୍ମପଦ ପରି କାମ କରିପାରିବେ। ଯଦି ପିଲାମାନେ ଧର୍ମପଦ ପରି ହେବେ, ତାହେଲେ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ପଡ଼ିବ। ତେବେ ଭଲ ମଣିଷ ହେବା ପାଇଁ ପ୍ରଥମେ ଆମ ପାଖରେ ଥିବା ବାପା ମା, ଯେଉଁମାନେ କି ଜଗନ୍ନାଥ ଆଉ ଲକ୍ଷ୍ମୀ, ସେମାନଙ୍କୁ ପୂଜା କରିବା ଦରକାର। ଗୋଟେ ଭଲ ପିଲା ହେବା ପାଇଁ ସର୍ବପ୍ରଥମେ ବାପା ମାକୁ ସକାଳେ ସନ୍ଧ୍ୟାବେଳେ ପ୍ରଣାମ ଜଣାଇବା ଦରକାର। ଘରେ ଯେତେ ଗୁରୁଜନ ଥିବେ, ତାଙ୍କୁ ମଧ୍ୟ ପ୍ରଣାମ କରିବା ଦରକାର। ଗୋଟେ ଭଲ ପିଲା ହେବା ପାଇଁ ସେ କୌଣସି ଦିନ ବି ଖାଦ୍ୟ ଗୋଟେ ବି ନଷ୍ଟ ନ କରିବା ଦରକାର। ଖାଦ୍ୟ ହେଉଛି ଆମର ଜାତୀୟ ସମ୍ପତ୍ତି। ଏଇ ଖାଦ୍ୟ ପାଇଁ ପ୍ରତ୍ୟେକ ଦିନ କେତେ ଲୋକ ମରୁଛନ୍ତି ଅନାହାରରେ। ତା ପାଇଁ ଗୋଟେ ନିୟମ ବି ଆସିଛି, ସମ୍ବିଧାନ ଗୋଟେ ନିୟମ ପ୍ରଣୟନ କରିଛି। ତେଣୁ ଆମେ କୌଣସି ବ୍ୟକ୍ତି ଗୋଟିଏ ବି ଭାତ କୋଉ ଦିନେ ବି ଆମେ ନଷ୍ଟ କରିବା ନାହିଁ। ଦ୍ୱିତୀୟ ପରି ଆମ ପାଖରେ ଯେଉଁ ଏନର୍ଜି ଅଛି, ଆପଣ ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ସେ ଜାତୀୟ ସମ୍ପତ୍ତି। ସେଥିରୁ ଆମେ ଯେଉଁ ସବସିଡି ପାଉଛେ, ତା ଗୋଟେ ଗରିବ ଲୋକଟେ ବି ପଇସା ଦଉଛି। ଗୋଟେ ଗରିବ ଲୋକଟେ ଡାଲି, ଆଳୁ, ଚାଉଳ କିଣୁଛି, ତା ଟ୍ୟାକ୍ସ ପଇସାର, ସବସିଡି ପଇସାର ଆମେ ଇଲେକ୍ଟ୍ରିସିଟି ଜାଳୁଛେ। ତେଣୁ ତାକୁ ବି ଆମେ ଅନନେସେସରି ନଷ୍ଟ କରିବା ନାହିଁ। ଏବଂ ନେକ୍ସଟ କଥା ଅଛି ଆମ ପାଖରେ ପାଣି। ପାଣି ବି ଗୋଟିଏ ଜାତୀୟ ସମ୍ପତ୍ତି, ତାକୁ ବି ଆମେ ନଷ୍ଟ କରିବା ନାହିଁ। ଏବଂ ଯୋଉ ଜାତୀୟ ସମ୍ପତ୍ତି ପାଇଁ ଆମେ ଆଜି ବଞ୍ଚି ପାରିଛୁ, ଯିଏ ଆମକୁ ଅକ୍ସିଜେନ ପ୍ରଦାନ କରୁଛି, ଏ ଯୁଗର ମହାଦେବ କହିଲେ ଅତ୍ୟୁକ୍ତି ହେବନି। ବିଷ ପରି କାର୍ବନ ଡାଇଅକ୍ସାଇଡକୁ ନେଉଛି, ଆମକୁ ଅମୃତ ପରି ଅକ୍ସିଜେନ ଦଉଛି, ଗଛ ବି ଆମେ ନଷ୍ଟ କରିବା ନାହିଁ। ତାହେଲେ ଆମେ ସମସ୍ତେ ଯଦି ଭଲ ମଣିଷ ହେଇପାରିବା, ତାହେଲେ ଆଗାମୀ ଦିନରେ ଏଠୁ ଶହ ଶହ ଧର୍ମପଦ ବାହାରିବେ, ଶହ ଶହ କୋଣାର୍କ ମନ୍ଦିର ତିଆରି ହେବ, ଶହ ଶହ ବିଶ୍ୱସ୍ତରୀୟ ଜିନିଷ ଓଡ଼ିଶାରେ ହେଇପାରିବ। ତାହେଲେ ଆସନ୍ତୁ, ଆମେ ସମସ୍ତେ ମିଶି ଏକ ସୁନ୍ଦର ଓଡ଼ିଶା, ଭଲ ଓଡ଼ିଶା କରିବା। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଗୁହାରି, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।